ନମସ୍କାର। 75ତମ ସ୍ୱାଧୀନତା ବର୍ଷ ଉପଲକ୍ଷେ ମୁଁ ସାଧାରଣ ଜ୍ଞାନ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଇଂରେଜମାନଙ୍କଠୁ ସ୍ୱାଧୀନତା ପାଇବା ପଥରେ ଆମେ କେତେ କେତେ ଯେ ବୀରମାନଙ୍କୁ ହରାଇଛେ, ସେ ତ ଅଗଣନୀୟ। ଚାଲନ୍ତୁ, ଆଜି ଜାଣିବା ସେହିଭଳି ଜଣେ ବୀରଙ୍କ ବିଷୟରେ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କର 1804 ପୂର୍ବବର୍ତ୍ତୀ ଜୀବନୀ ଏ ପର୍ଯ୍ୟନ୍ତ ଅଜଣା ରହିଛି। କେତେକ ଐତିହାସିକ ମତ ଦିଅନ୍ତି, ତାଙ୍କ ଜୀବନକାଳ 1780 ମସିହାରୁ 1829 ମସିହା ମଧ୍ୟରେ ସୀମାବଦ୍ଧ ଥିଲା। ଜଗବନ୍ଧୁ ବିଦ୍ୟାଧର ତାଙ୍କର ପୂର୍ବପୁରୁଷଙ୍କଠାରୁ ବଂଶାନୁକ୍ରମେ ବକ୍ସି ଉପାଧି ଲାଭ କରି ଖୋର୍ଦ୍ଧା ରାଜାଙ୍କର ସେନାପତି ଭାବେ ଦାୟିତ୍ୱ ବହନ କଲେ। ରାଜାଙ୍କ ପରେ ସେ ଥିଲେ ଦ୍ୱିତୀୟ ଗଣ୍ୟମାନ୍ୟ ବ୍ୟକ୍ତି। ତାଙ୍କ ପରିବାର ପାଇଁ ରାଜାଙ୍କ ଦ୍ୱାରା ଜମି, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷପତ୍ର ସହ ରରଙ୍ଗ ଜିଲ୍ଲାର ଜମିଦାରୀ ପ୍ରଦାନ କରାଯାଇଥିଲା। ତାଙ୍କର ଶେରଗଡ଼ ଓ ବଡ଼ମ୍ବା ରାଜାଙ୍କ ସହିତ ବୈବାହିକ ସମ୍ପର୍କ ଥିଲା। ସୁତରାଂ ସେ ଉଚ୍ଚ ବଂଶକ ବୋଲି ଅନୁମାନ କରାଯାଏ। ଜଗବନ୍ଧୁ ବିଦ୍ୟାଧର ଭୋଇବଂଶର ପ୍ରଥମ ରାଜା ଗୋବିନ୍ଦ ବିଦ୍ୟାଧରଙ୍କ ମନ୍ତ୍ରୀ ଦନେଇ ବିଦ୍ୟାଧରଙ୍କ ଅଷ୍ଟମ ବଂଶଧର। ଷ୍ଟାର୍ଲିଂ ସାହେବ ତାଙ୍କର ଓଡ଼ିଶା ଇତିହାସରେ ଗୋଟିଏ କିମ୍ବଦନ୍ତୀ ଉପରେ ଉକ୍ତି କରି ଲେଖିଛନ୍ତି ଯେ, ଜଗବନ୍ଧୁଙ୍କର ଶାରୀରିକ ଗଠନ ସୁନ୍ଦର ଓ ବଳିଷ୍ଠ ଥିଲା ଏବଂ ସେ ଶକ୍ତିମାନ ପୁରୁଷ ଥିଲେ। ଏବେ ଚାଲନ୍ତୁ ଜାଣିବା ପାଇକ ବିଦ୍ରୋହ ବିଷୟରେ। ଇଂରେଜମାନେ 1804 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ରାଜା ମୁକୁନ୍ଦଦେବଙ୍କୁ ଗାଦିଚ୍ୟୁତ କରି ତାଙ୍କର ରାଜ୍ୟକୁ ଖାସ କଲେ। ଅର୍ଥାତ୍ ପ୍ରତ୍ୟକ୍ଷ ଇଂରେଜ ଶାସନାଧୀନ ଅଞ୍ଚଳ ସହିତ ତାଙ୍କୁ ମିଶାଇ ଦିଆଗଲା। ପାଇକମାନଙ୍କ ନିଷ୍କର ଜମି ଉପରେ ଉଚ୍ଚ ହାରରେ କର ଧାର୍ଯ୍ୟ ହେଲା। ଫଳରେ ପାଇକମାନେ ତାଙ୍କର ବଂଶାନୁକ୍ରମିକ ନିଷ୍କର ବୃତ୍ତିରୁ ବଞ୍ଚିତ ହେଲେ। ଖୋର୍ଦ୍ଧା ଖାସ ହେବା ପରେ ସେହି ଜମିଦାରର ରାଜସ୍ୱ ଅନେକ ପରିମାଣରେ ବୃଦ୍ଧି କରାଯାଇ ଜଣେ ବିଦେଶୀ ଜମିଦାରଙ୍କୁ ପଟ୍ଟା ଦିଆଗଲା। ଅନେକ ସର୍ବସ୍ୱାନ୍ତ ହୋଇ ନିଜର ଘରଦ୍ୱାର ଛାଡ଼ି ନିକଟବର୍ତ୍ତୀ କରଦା ରାଜ୍ୟମାନଙ୍କର ଆଶ୍ରୟ ନେଲେ। ଯେଉଁମାନେ ରହିଲେ, ସେମାନଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲା। 1817 ମସିହାରେ ଇଂରେଜମାନେ ଘୁମୁସରର ରାଜା ଧନଞ୍ଜୟ ଭଞ୍ଜଙ୍କୁ ଗୋଟିଏ ହତ୍ୟା ମାମଲା ସମ୍ପର୍କରେ ଗିରଫ କଲେ। ସେହି ଘଟଣାର ପ୍ରତିବାଦରେ ଘୁମୁସରର 300-400 କନ୍ଧ ବାଣପୁରରେ ପଶି ସରକାରୀ ଖଜଣାଲାଣ ଲୁଟ କଲେ ଓ ସରକାରୀ ଦପ୍ତର ସବୁ ଆକ୍ରମଣ ଇଂରେଜମାନଙ୍କର ଅନ୍ୟାୟ ନୀତି ଓ ନିର୍ଯାତନା ବିରୁଦ୍ଧରେ ବିଦ୍ରୋହ କଲେ। ଜଗବନ୍ଧୁଙ୍କର ପରମ ଶତ୍ରୁ ଚରଣ ପଟ୍ଟନାୟକ ତାଙ୍କର କ୍ରୋଧାଗ୍ନିର ପ୍ରଥମ ଶିକାର ହେଲେ। ଏବେ ଚାଲନ୍ତୁ ଜାଣିବା ବିଦ୍ରୋହ ଦମନ ବିଷୟରେ। ହଠାତ୍ ପାଇକ ବିଦ୍ରୋହ ହେବାରୁ ଇଂରେଜ କର୍ତ୍ତୃପକ୍ଷ ବିବ୍ରତ ହୋଇ ପଡ଼ିଲେ। ପାଇକମାନେ ବାଣପୁର ଓ ଖୋର୍ଦ୍ଧାରେ ଥିବା ସବୁ ସରକାରୀ ଅଫିସ ଭାଙ୍ଗିଦେଲେ, ଖଜଣାଖାନା ଲୁଟ କଲେ। ପାଇକମାନଙ୍କ ସାଙ୍ଗରେ ଇଂରେଜ ସୈନ୍ୟଙ୍କର ଗଙ୍ଗପଡ଼ା, ବାଳକାଟି, ପିପିଲି ଇତ୍ୟାଦି ସ୍ଥାନମାନଙ୍କରେ ସଂଘର୍ଷ ହୋଇଥିଲା। ତଦ୍ଦ୍ୱାରା ପାଇକମାନଙ୍କର ଗତିରୋଧ ହୋଇ ପାରିଲା ନାହିଁ। ପାଇକମାନେ ପୁରୀ ଆଡ଼କୁ ଅଗ୍ରସର ହେଲେ। ପୁରୀରେ ପାଇକମାନେ ଇଂରେଜ ସୈନ୍ୟଙ୍କ ପ୍ରତିରୋଧ କରି ପାରିଲେ ନାହିଁ। ଇଂରେଜମାନେ ରାଜା ମୁକୁନ୍ଦଦେବଙ୍କୁ ବନ୍ଦୀ କରି କଟକ ଆଣିଲେ। 1817 ମସିହା ଏପ୍ରିଲ ମାସ 12 ତାରିଖରେ ସାମରିକ ଆଇନ ପ୍ରବର୍ତ୍ତନ କରାଗଲା। କ୍ରମେ ସେ ଆଇନ ପୁରୀ ଓ ପିପିଲିରେ ପ୍ରବର୍ତ୍ତନ କରାଗଲା। ମେଜର ସାର୍ ଜିମ୍ ମାର୍ଟିନେଙ୍କୁ ସାମରିକ କମିଶନର ରୂପେ ନିଯୁକ୍ତି କରାଗଲା। ସେହି ବର୍ଷ ଅକ୍ଟୋବର ମାସ ଶେଷ ବେଳକୁ ଇଂରେଜମାନେ ବିଦ୍ରୋହକୁ ସମ୍ପୂର୍ଣ୍ଣ ଭାବରେ ଦମନ କରି ଦେଇଥିଲେ। କିନ୍ତୁ ଇଂରେଜ କର୍ତ୍ତୃପକ୍ଷ ଶାନ୍ତିରେ ନିଶ୍ୱାସ ମାରି ପାରିଲେ ନାହିଁ। କାରଣ ଜଗବନ୍ଧୁ ବିଦ୍ୟାଧର, କୃଷ୍ଣଚନ୍ଦ୍ର ଭ୍ରମରବର ଓ ସେମାନଙ୍କ ଅନୁମାନମାନେ ଜଙ୍ଗଲରେ ଆତ୍ମଗୋପନ କରି ରହିଲେ। କେତେ ବିଦ୍ରୋହର ନିଆଁ ଜଳି ଉଠିଲା ଓ ଏହି ଭୟରେ କର୍ତ୍ତୃପକ୍ଷ ସବୁବେଳେ ସତର୍କ ହୋଇ ରହୁଥିଲେ। ସୁତରାଂ ରାଜାମାନେ ମଧ୍ୟ ଭୟରେ ବିଦ୍ରୋହୀମାନଙ୍କୁ ସାହାଯ୍ୟ କଲେ ନାହିଁ। ଏପରି ପରିସ୍ଥିତିରେ ପାଇକରାୟ ଜଗବନ୍ଧୁଙ୍କୁ ସରକାରର ସର୍ତ୍ତ ଗ୍ରହଣ କରି ଆତ୍ମସମର୍ପଣ କରିବାକୁ ବର୍ତ୍ତାଇଲେ। ଜଗବନ୍ଧୁ ଅନ୍ୟ ଉପାୟ ନ ପାଇ ସେହି ସର୍ତ୍ତକୁ ଗ୍ରହଣ କରି ମେ ମାସ 27 ତାରିଖ, 1825 ମସିହାରେ ଆତ୍ମସମର୍ପଣ କଲେ। ତାଙ୍କ ସହ ତାଙ୍କର ଆଠ ଜଣ ବିଶ୍ୱସ୍ତ ପାର୍ଶ୍ୱଚର ମଧ୍ୟ ଆତ୍ମସମର୍ପଣ କଲେ। ବକ୍ସି ଜଗବନ୍ଧୁଙ୍କୁ ଇଂରେଜ ସରକାର କଟକସ୍ଥିତ ବକ୍ସି ବଜାରରେ ଗୃହବନ୍ଦୀ କରି ରଖିଲେ। ସେହିଠାରେ 1829 ମସିହା ଜାନୁଆରୀ 24 ତାରିଖରେ ବକ୍ସିଙ୍କର ଜୀବନବନ୍ଦୀ ନିର୍ବାପିତ ହେଲା। ଭିଡ଼ିଓଟି ଦେଖିବା ପରେ କେମିତି ଲାଗିଲା, ତଳେ କମେଣ୍ଟରେ ଲେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।